आमे माने केते सौभाग्यशाली लोक माने अटु प्रति समय रे परमेश्वर तांको वाक्य द्वारा आम मानको से कथा होछंती आम मानको से उत्साहित करूछंती तांकर गौरवमय आगमन निमन्ते से आमको प्रस्तुत करूछंती सेति पाए तांको नामर गौरव हो। आज मध्य आमे आउ गोटे नूतन प्रसंग को नै प्रभुंको वाक्य ठारु अल्प समय धरि कथाबार्ता हेबा। आज आमे जे प्रसंग रे कथाबार्ता हेबा से प्रसंगर शीर्षक हला जीशुंक बिना केउ पांचटी विषय मनुष्य साधन करि पारे नाही। जीशुंक बिना केउ पांचटी विषय मनुष्य करि पारे नाही। एही प्रसंग रे आमे प्रभुंक वाक्य ठारु कथाबार्ता हेबा। खिस्टरे प्रिय भाई भौणी माने आसंतु आमे प्रभुंक वाक्य ठारु एक अंश पाठ करु करु आमे आगु को बढ़िबा। मो सहित आपण माने जोहन लिखित सुसमाचार 15 अध्याय को आसिबे। जोहन लिखित सुसमाचार 15 अध्याय 5 पद रे प्रकार लेखा जाय मु द्राक्षलता तुम्हे माने शाखा जे मो ठारे रहे ओ मु जहा ठारे रहे से प्रचुर फल फळे कारण मो बिना तुम्हे माने किछि करि पारो नै। प्रभु जीशु ख्रीष्ट निजे से कहंती जे मो बिना तुम्हे माने किछि बि करि पारिबो नै। प्रभु जीशु ख्रीष्ट कहिबार अर्थ कोण अटे जे से एई प्रकार कहुचंती कि जे मो बिना तुम्हे घर बांधि पारिबो नै, मो बिना तुम्हे सुस्थता पाइ पारिबो नै, मो बिना तुम्हे गाडी किणि पारिबो नै, मो बिना चाकरी करि पारिबो नै। एही कथा प्रभु जीशु ख्रीष्ट कहुचंती कि प्रिय भाई भणी माने प्रभु जीशु ख्रीष्ट से एही कथा कहुनांदे। आजि जगत रे अनेक अन ख्रिस्टियन भाई भणी मान अछंती आम्भ मानक संपत्ति ठारु से मानक संपत्ति अधिक अटे, आम ठारु भलो भलो घर से माने बांधी चंती। प्रिय भाई भणी माने जीशुंक बिना ए जगत रे सबु किछि करि हेबो। जगत सम्बन्धीय पृथ्वी सम्बन्धीय अनेक विषय आमे जीशुंक बिना करि हेबो किंतु स्वर्ग सम्बन्धीय कोनसी विषय आमे जीशुंक बिना करि पारिबा नै। अनेक गुडी विषय रहिछि मात्र मु आपण मानक निकट रे पांचटी विषय रखिबा पाइ चाहे जहा मनुष्य चाहिले मध्य जीशुंक बिना से पांचटी विषय करि पारे नै। मु आपण मानक निकट रे प्रथम विषय रखिबा पाइ चाहे। मो सहित आपण माने प्रेरित पुस्तक को आसिले प्रेरित पुस्तक आपण माने चारि अध्याय को आसिबे। प्रेरित पुस्तक चारि अध्याय मु आपण मानक निकट रे 12 पद पढिबा पाइ चाहे। प्रेरित पुस्तक चारि अध्याय 12 पद रे ए प्रकार लेखा जाय ताहांको छोडा आउ कहा ठारे परित्राण नाही कारण जहा द्वारा आंभ मानंकु परित्राण पाइबाकु हेबो आकाश तळे मनुष्य मानक मध्य रे आउ कोनसी नाम दिया जाय नाही। प्रभुंक नामर गौरव हो। एहा आमो ख्रिस्टियन समाजर अति सुपरिचित वाक्य अटे आउ एहा मनुष्य निमन्ते गुरुत्वपूर्ण पद अटे। प्रिय भाई भणी माने जीशुंक बिना जणे मनुष्य परित्राण पाइबा असंभव अटे कारण जीशु नामर अर्थ ही परित्राण कर्ता अटे। जीशु नामर अर्थ प्राण कर्ता अटे। सेथिपाई जीशुंक बिना परित्राण पाइबा असंभव। आजि जदि जणे मनुष्य परित्राण पाइबा पाए जीशुंकु परित्याग करी तांकु पिठि देखाई अन्य कोनोसी उपाय को से आपणाउसी यदि कोनोसी धर्म कर्म करिबारे परित्राण पाइबा पाए अन्य कोनोसी विधि विधान रे लिप्त अछि ताहा हेले एहा मनुष्यर गोटे मूर्खामी अटे। जीशुंक बिना परित्राण असंभव। आकाश तळे मनुष्य मानक मध्यरे यदि कोनोसी नाम दिया जायछि जेउ नामरे परित्राण अछि मुक्ति अछि प्रिय भाई भणी माने सेही नाम प्रभु जीशु ख्रीष्ट आउ ताहांकर नाम बिना ताहांको छोड़ा मनुष्य चाहिले मध्य परित्राण पाई पारे नै उद्धार पाई पारे नै। जेते दान देउना काहि कि जेते धर्म कर्म करुना काहि कि मनुष्य केबे परित्राण पाई पारे नै। जीशु ही एकमात्र परित्राणकर्ता प्रभु अटंती। सेति पाई एठारे लेखा जाय जे ताहांको छोड़ा आउ काहा ठारे परित्राण परित्राण मनुष्य साधन करि पारे नै। मु आपण मानको निकट रे एफिसियो पुस्तक रु गोटे पद
ପଢ଼ିବା ପାଇଁ ଚାହେଁ। ଏଫିସିୟ ପୁସ୍ତକ 2 ଅଧ୍ୟାୟ 8 ପଦରେ ସାଧୁ ପାଉଲ ଏଫିସିୟ ମଣ୍ଡଳୀ ନିକଟକୁ ସେହି ପ୍ରକାର ଲେଖନ୍ତି। ଲେଖାଯାଏ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। ପ୍ରଭୁଙ୍କ ନାମର ଗୌରବ। ଅନୁଗ୍ରହରେ ବିଶ୍ୱାସ ଦ୍ୱାରା, ମଶାଙ୍କ ଦ୍ୱାରା ବ୍ୟବସ୍ଥା ଆସିଲା, ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସତ୍ୟ ଆଉ ଅନୁଗ୍ରହ ଆସିଲା, ଆଉ ସେହି ସତ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କୃଷରେ ଆମର ଉଦ୍ଧାର ନିମନ୍ତେ, ପରିତ୍ରାଣ ନିମନ୍ତେ ସେ ଯେଉଁ କାର୍ଯ୍ୟକୁ କରିଛନ୍ତି, ମନୁଷ୍ୟ ଯେତେବେଳେ ସେହି କାର୍ଯ୍ୟ ଉପରେ ବା ଈଶ୍ୱରଦତ୍ତ ସେହି ଅନୁଗ୍ରହ ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ଉଦ୍ଧାରକର୍ତ୍ତା ଭାବରେ ମନୁଷ୍ୟ ଯେତେବେଳେ ଗ୍ରହଣ କରିବ, ମୁଖରେ ଯୀଶୁ ହିଁ ପ୍ରଭୁ ବୋଲି ସ୍ୱୀକାର କରିବ, ତାହେଲେ ସେ ପରିତ୍ରାଣ ପାଇବ। ସେଥିପାଇଁ ପ୍ରଥମ ବିଷୟ, ଯୀଶୁଙ୍କ ବିନା ପରିତ୍ରାଣ ଅସମ୍ଭବ। ମନୁଷ୍ୟ ଯେତେ ଧର୍ମକର୍ମ କରୁନା କାହିଁକି, ପ୍ରିୟ ଭାଇ ଭଉଣୀମାନେ, ଯଦି ଆଜି ଆପଣମାନେ ମୁଁ ଆମେ ପରିତ୍ରାଣ ପାଇଛୁ, ଆମର ପବିତ୍ରତା ସକାଶେ ନୁହେଁ, ଆମେ ବେଶୀ ଦାନ ଦେଉଛୁ ବୋଲି ନୁହେଁ, ଆମେ ଚର୍ଚ୍ଚ ଯାଉଛୁ, ବାକ୍ୟ ପଢ଼ୁଛୁ ସେଥିପାଇଁ ନୁହେଁ, ଆମେ ତାହାଙ୍କର ଅନୁଗ୍ରହରେ ବିଶ୍ୱାସ କରିବା, ଆମେ ବିନା ମୂଲ୍ୟରେ ଆମେ ପରିତ୍ରାଣ ପାଇଛୁ। ସେଥିପାଇଁ ପ୍ରଥମ ବିଷୟ, ମନୁଷ୍ୟ ସାଧନ କରିପାରେ ନାହିଁ ଯାହା ପରିତ୍ରାଣ, ମନୁଷ୍ୟ ଯେତେ ଧର୍ମକର୍ମ କରୁନା କାହିଁକି ସେ ପରିତ୍ରାଣକୁ ନିଜେ ସାଧନ କରିପାରେ। ମୁଁ ଆପଣମାନଙ୍କ ନିକଟରେ ଦ୍ୱିତୀୟ ବିଷୟ ରଖିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ଜହନ ଲିଖିତ ସୁସମାଚାର, ଜହନ ଲିଖିତ ସୁସମାଚାର 14 ଅଧ୍ୟାୟକୁ ଆସିବେ। ଜହନ ଲିଖିତ ସୁସମାଚାର 14 ଅଧ୍ୟାୟ 6 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଥୋମାକୁ ଏ ପ୍ରକାର କହନ୍ତି, ଯୀଶୁ ତାଙ୍କୁ କହିଲେ, ମୁଁ ପଥ ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଏହି ବାକ୍ୟ ଆମକୁ କହେ ଯେ ଯୀଶୁଙ୍କ ବିନା ସ୍ୱର୍ଗ ଯିବା ଅସମ୍ଭବ ଅଟେ, ଯୀଶୁଙ୍କ ବିନା ସ୍ୱର୍ଗକୁ ଯାଇ ହେବ ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯଦି ଆଜି ନରକକୁ ଯିବାକୁ ହେଲେ ଅନେକ ପଥ ରହିଛି, ଅନେକ ରାସ୍ତା ରହିଛି ନରକକୁ ଯିବା ପାଇଁ, ମାତ୍ର ସ୍ୱର୍ଗକୁ ଯିବା ପାଇଁ ଏକମାତ୍ର ପଥ ରହିଛି, ଆଉ ସେହି ପଥ ସେହି ରାସ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ଯଦି ଆମେ ଏହି ଭାରତ ଦେଶ ଛାଡ଼ି ଆମେ ଅନ୍ୟ କୌଣସି ଦେଶକୁ ଯିବା ପାଇଁ ଚାହୁଁଛୁ, ଆମେ ଚାହିଁଲେ ବସ୍ରେ ଯାଇପାରିବା, ଟ୍ରେନ୍ରେ ଯାଇପାରିବା, ଚାହିଁଲେ ଆମେ ଜାହାଜରେ ଯାଇପାରିବା, ଅନେକ ଗୁଡ଼ାଏ ମାଧ୍ୟମ ରହିଛି, ମାତ୍ର ସ୍ୱର୍ଗକୁ ଯିବା ନିମନ୍ତେ ମନୁଷ୍ୟ ଯଦି ସ୍ୱର୍ଗକୁ ଯିବା ପାଇଁ ଚାହେଁ, ଇଚ୍ଛା କରେ, ଯୀଶୁଙ୍କ ବିନା ଆମେ ସ୍ୱର୍ଗକୁ ଯାଇପାରିବା ନାହିଁ, କାରଣ ଯୀଶୁ ହିଁ ସ୍ୱର୍ଗର ପଥ ଅଟନ୍ତି। ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ ଯେଉଁ ପରମେଶ୍ୱରଙ୍କର ସେବା କରୁଛୁ, ଆମେ ଯାହାଙ୍କ ପଛରେ ଚାଲୁଛୁ, ସେ ସତ୍ୟ ଅଟନ୍ତି, ସେ ଜୀବିତ ଅଟନ୍ତି, ସେ ମୃତମାନଙ୍କ ପରମେଶ୍ୱର ନୁହନ୍ତି, ସେ ଯୁଗେ ଯୁଗେ ଜୀବିତ ଅଟନ୍ତି। ଆଉ ସେ କହନ୍ତି, ମୋ ବିନା ତୁମେ ସ୍ୱର୍ଗକୁ ଯାଇପାରିବ ନାହିଁ। ଧନ୍ୟ ସେ ପରମେଶ୍ୱର, ସେ ଆମମାନଙ୍କୁ ବାଛିଛନ୍ତି, ଆଉ ସେ କହୁଛନ୍ତି ଯେ ମୋ ଠାରେ ଲାଗି ରୁହ, ମୋ ପଛରେ ଆସ, ମୁଁ ତୁମମାନଙ୍କୁ ସେହି ସ୍ୱର୍ଗକୁ ନେଇଯିବି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କ ବିନା ସ୍ୱର୍ଗ ଅସମ୍ଭବ। ମନୁଷ୍ୟ ଯେତେ ଚେଷ୍ଟା କଲେ ମଧ୍ୟ ସେ ସ୍ୱର୍ଗକୁ ଯାଇପାରିବ ନାହିଁ। ଯଦି ସ୍ୱର୍ଗକୁ ଯିବାର ଅଛି, ଯୀଶୁଙ୍କ ଦେଇ ଆମକୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କ ନିକଟରେ ତିମୋତି ପୁସ୍ତକକୁ ନେବା ପାଇଁ ଚାହେଁ। ତିମୋତିଙ୍କ ନିକଟକୁ ସାଧୁ ପାଉଲଙ୍କ ପତ୍ର 2 ଅଧ୍ୟାୟ 5 ପଦରେ ପ୍ରକାର ଲେଖାଯାଏ, କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ, ଜଣେ ମନୁଷ୍ୟ। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ଭାଇ ଭଉଣୀମାନେ, ମନୁଷ୍ୟ ଆଉ ଈଶ୍ୱରଙ୍କ ମଧ୍ୟରେ ଯଦି ସମ୍ପର୍କ ସ୍ଥାପନ କରିପାରୁଛି, ମନୁଷ୍ୟ ଆଉ ଈଶ୍ୱରଙ୍କ ମଧ୍ୟରେ ଯଦି କଥାବାର୍ତ୍ତା ହେବାର ଅଛି, ସଙ୍ଗରେ ରହିବାର ଅଛି, ଆଉ ଏହିସବୁ କାର୍ଯ୍ୟ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଆଉ ଏକମାତ୍ର ମାଧ୍ୟମ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ତାହାଙ୍କ ବିନା ଆମେ ଈଶ୍ୱରଙ୍କ ସହିତ ସମ୍ପର୍କ ରଖିପାରିବା ନାହିଁ, ତାହାଙ୍କ ବିନା ଆମେ ଈଶ୍ୱରଙ୍କ ରାଜ୍ୟରେ ଆମେ ପ୍ରବେଶ କରିପାରିବା।
ସେ ଏକମାତ୍ର ମଧ୍ୟସ୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମନୁଷ୍ୟ ଅଟନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ। ମୁଁ ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ରଖିବା ପାଇଁ ଚାହେଁ। ତୃତୀୟ ବିଷୟ ଆପଣମାନେ ମୋ ସହିତ ସେହି ଜହନ ଲିଖିତ ସୁସମାଚାର 15 ଅଧ୍ୟାୟକୁ ଆସିବେ। ଜହନ ଲିଖିତ ସୁସମାଚାର 15 ଅଧ୍ୟାୟ 4 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପ୍ରକାର କହନ୍ତି, ମୋ ଠାରେ ରୁହ ସେଥିରେ ମୁଁ ତୁମ୍ଭମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳି ପାରେ ନାହିଁ, ସେହିପରି ତୁମ୍ଭେମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳି ପାରୁ ନାହିଁ। ପ୍ରଭୁଙ୍କ ନାମର ଗୌରବ, ଯୀଶୁଙ୍କ ବିନା ଗୋଟିଏ ଫଳବନ୍ତ ଜୀବନ ଅସମ୍ଭବ ଅଟେ। ଯଦି ଆମେ ଫଳବନ୍ତ ଜୀବନ ବିତାଇବା ପାଇଁ ଚାହୁଁଛୁ, ଆମର ଖ୍ରୀଷ୍ଟିଆନ ଜୀବନକୁ ଆମେ ସଫଳ କରିବା ପାଇଁ ଚାହୁଁଛୁ, ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କ ବିନା ଆମେ ଫଳ ଫଳି ପାରିବା ନାହିଁ। ଯୀଶୁଙ୍କ ବିନା ଆମେ ପବିତ୍ର ଜୀବନ ବିତାଇ ପାରିବା ନାହିଁ। ଜଣେ ମନୁଷ୍ୟ ଯଦି ଧର୍ମ ପଥରେ ଚାଲିବା ପାଇଁ ଚାହୁଁଛି, ଜଣେ ମନୁଷ୍ୟ ପାପରୁ ମୁକ୍ତ ହେବା ପାଇଁ ଚାହୁଁଛି, ଜଣେ ମନୁଷ୍ୟ ଧର୍ମ ଜୀବନଯାପନ କରିବା ପାଇଁ ଇଚ୍ଛା କରୁଛି, ତାହେଲେ ଯୀଶୁଙ୍କ ବିନା ଯେତେ ନିୟମକୁ ପାଳନ କଲେ ମଧ୍ୟ, ଯେତେ ପରମ୍ପରାରେ ଲାଗି ରହିଲେ ମଧ୍ୟ ଏହା ଅସମ୍ଭବ ଅଟେ। ସେଥିପାଇଁ ଯୀଶୁଙ୍କ ବିନା ଫଳବନ୍ତ ଜୀବନ ଅସମ୍ଭବ। ଯଦି ଆଜି ଆମେ ସ୍ତ୍ରୀକୁ ପ୍ରେମ କରୁଛୁ, ଆଜି ଯଦି ଆମେ ସ୍ୱାମୀକୁ ଆଦର କରୁଛୁ, ସ୍ୱାମୀର ବଶୀଭୂତ ହେଇଛୁ, କ'ଣ ପାଇଁ? ଆମର ଦାନ ଦେବା, ଆମର ଧର୍ମକର୍ମ, ଆମର ଏଜୁକେଟେଡ୍, ଆମମାନଙ୍କର ପଢ଼ା, ଆମମାନଙ୍କର ବୁଦ୍ଧି ଜ୍ଞାନ ନୁହେଁ। ଯୀଶୁ ଆମେ ତାଙ୍କ ସହିତ ଲାଗିଥିବାରୁ, ମଣ୍ଡଳୀରେ ରହିବାରୁ, ବାକ୍ୟ ପଢ଼ିବାରୁ, ପ୍ରାର୍ଥନାରେ ଆମେ ତାଙ୍କ ସହିତ ସହଭାଗିତା କରିବାରୁ ଆଜି ଆମେ ଫଳବନ୍ତ ଜୀବନ ବିତାଉଛୁ, ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଯୀଶୁଙ୍କ ବିନା ଆମେ ଫଳବନ୍ତ ଜୀବନ ବିତାଇ ପାରିବା ନାହିଁ। ଅନେକ ମଣ୍ଡଳୀ ବାହାରେ ରହି ସେମାନେ ବାକ୍ୟ ନ ପଢ଼ି ମଧ୍ୟ ସେମାନେ, ମୁଁ ପରିବର୍ତ୍ତନ ହେଇଛି, ମୁଁ ଭଦ୍ର ଜୀବନ ବିତାଉଛି, ଏହି ପ୍ରକାର କଥା ଅନେକ ଲୋକମାନେ କହିପାରନ୍ତି, ମାତ୍ର ପ୍ରକୃତରେ ଆମେ ଆତ୍ମିକ ଜୀବନ, ଆମମାନଙ୍କର ଗୁପ୍ତ ସ୍ୱଭାବରେ ଆମେ କି ପ୍ରକାର ଭାବରେ ଆମେ ପ୍ରଭୁଙ୍କ ସହିତ ଚାଲୁଛୁ, ପରିବାରରେ ଆଚରଣ କରୁଛୁ, ମଣ୍ଡଳୀରେ ଆମର ଆଚରଣ, ତାହା ପରମେଶ୍ୱର ଦେଖୁଛନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏହିସବୁ କଥା ଆମମାନଙ୍କୁ ଭଲ ଲାଗି ନପାରେ, ମାତ୍ର ମୁଁ ଆପଣମାନଙ୍କୁ କହିବା ପାଇଁ ବାଧ୍ୟ ଯେ କାହାକୁ ଏହି ଭିଡ଼ିଓ ଗୁଡ଼ିକ ଭଲ ଲାଗୁ, ସେମାନେ ଉତ୍ସାହିତ ହୁଅନ୍ତୁ, ସେମାନଙ୍କ ପସନ୍ଦର କଥା ମୁଁ କହିବି, ମୋର ଉଦ୍ଦେଶ୍ୟ ତାହା ନୁହେଁ। ପରମେଶ୍ୱରଙ୍କ ବାକ୍ୟ କ'ଣ କହେ ଆଉ ସେହିସବୁ ବିଷୟ ଆପଣମାନଙ୍କ ନିକଟରେ ମୁଁ ସେୟାର କରିବା ପାଇଁ, ଆପଣମାନଙ୍କୁ କହିବା ପାଇଁ ଏହିସବୁ ଭିଡ଼ିଓ ଗୁଡ଼ିକ ମୁଁ ପ୍ରସ୍ତୁତ କରୁଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟଙ୍କ ବିନା ଆମେ ଫଳବନ୍ତ ଜୀବନ ବିତାଇ ପାରିବା ନାହିଁ। ଖ୍ରୀଷ୍ଟଙ୍କ ବିନା ଆମେ ଭାଇକୁ ପ୍ରେମ କରିପାରିବା ନାହିଁ। ଖ୍ରୀଷ୍ଟଙ୍କ ବିନା ଆମ ଶତ୍ରୁମାନଙ୍କୁ ଆମେ କ୍ଷମା ଦେଇପାରିବା ନାହିଁ। ସେଥିପାଇଁ ଆମେ ତାହାଙ୍କ ସହିତ ଲାଗି ରହିଲେ ଆମେ ଏହି ସବୁ ବିଷୟରେ ଆମେ କ'ଣ କରିପାରିବା, ଆମେ ସଫଳ ପାଇପାରିବା। ମୁଁ ଆପଣମାନଙ୍କ ନିକଟରେ ଚତୁର୍ଥ ବିଷୟ ରଖିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ସେହି ଜହନ ଲିଖିତ ସୁସମାଚାର 14 ଅଧ୍ୟାୟ 13 ଆଉ 14 ପଦ ପ୍ରତି ଧ୍ୟାନ ଦେବେ। ଲେଖାଯାଏ, ପୁଣି ଜହନ ଲିଖିତ ସୁସମାଚାର 14 ଅଧ୍ୟାୟ 13 ଆଉ 14 ପଦ, ପୁଣି ପିତା ଯେପରି ପୁତ୍ରଙ୍କ ଠାରେ ମହିମାନିତ ହୁଅନ୍ତି, ଏଥିନିମନ୍ତେ ତୁମ୍ଭେମାନେ ମୋ ନାମରେ ଯାହା କିଛି ମାଗିବ ତାହା ମୁଁ କରିବି। 14 ପଦ ଲେଖାଯାଏ, ଯଦି ତୁମ୍ଭେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ ମୁଁ ତାହା କରିବି। ପ୍ରଭୁଙ୍କ ନାମ ପ୍ରଶଂସା। ଯୀଶୁଙ୍କ ବିନା ପ୍ରାର୍ଥନାର ଉତ୍ତର ଆସିବା ଅସମ୍ଭବ, ଏହା ଆମେ ଜାଣି ରଖିବାର ଆବଶ୍ୟକ ରହିଛି। ଯୀଶୁଙ୍କ ବିନା ଆମ ପ୍ରାର୍ଥନାର ଉତ୍ତର ଆସିବାର ସମ୍ଭବ ନୁହେଁ। ସେଥିପାଇଁ ଆମେ କହୁ, ଯୀଶୁଙ୍କ ନାମରେ ମାଗୁଛୁ ପିତା ଆମେ। ସେଥିପାଇଁ ସେ ଆମର କେନ୍ଦ୍ର ଅଟନ୍ତି। ଯୀଶୁଙ୍କ ବିନା ଖ୍ରୀଷ୍ଟିଆନ ଜୀବନ ବୃଥା ଅଟେ। ଯୀଶୁଙ୍କ ବିନା ଆମର ଭରସା, ଯୀଶୁଙ୍କ ବିନା ଆମର ବିଶ୍ୱାସ ବୃଥା ଅଟେ। କାରଣ ସେ ପରମେଶ୍ୱର ଅଟନ୍ତି, ସେ ପ୍ରଭୁ ଅଟନ୍ତି, ସେ ଆମକୁ ବାଛିଛନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ ଯେତେବେଳେ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଯାହା ବି ଆମେ ମାଗୁଛୁ, ଆଉ ସେ କହନ୍ତି ଯେ ତାହାଙ୍କ ନାମ ବିନା ଆମେ ଆମ ପ୍ରାର୍ଥନାର ଉତ୍ତର
ଆମେ ପାଇପାରିବା ନାହିଁ। ମୁଁ ଆପଣମାନଙ୍କ ନିକଟରେ ପଞ୍ଚମ ବିଷୟ ରଖିବା ପାଇଁ ଚାହେଁ। ପଞ୍ଚମ ବିଷୟ ଆପଣମାନେ ସେହି ଯହନ ଲିଖିତ ସୁସମାଚାର 14:27 ପଢ଼ିପାରିବେ, ଆପଣ ଦେଖିପାରିବେ। ଦେଖାଯାଏ, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନୁହେଁ। ପ୍ରଭୁଙ୍କ ନାମର ଗୌରବ ହେଉ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କ ବିନା ଶାନ୍ତି ପାଇବା ସମ୍ଭବ ନୁହେଁ। ଯୀଶୁଙ୍କ ବିନା ଜଣେ ମନୁଷ୍ୟ ଶାନ୍ତି ପାଇପାରେ ନାହିଁ। ଯଦି ଶାନ୍ତି କୋଉଠି ମିଳିଥାନ୍ତା, ଯଦି କୋଉ ଦୋକାନରେ କିମ୍ବା କୋଉ ବଜାରରେ ବିକ୍ରି ହେଇଥାନ୍ତା, ଲୋକମାନେ କିଣିକି ଆଣିଥାନ୍ତେ। ମାତ୍ର ଶାନ୍ତି କେବଳ ଯୀଶୁ ହିଁ ଦିଅନ୍ତି, କାରଣ ତାହାଙ୍କର ନାମ ସେ ଶାନ୍ତି ରାଜା ଅଟନ୍ତି, ସେ ଶାନ୍ତିର ରାଜକୁମାର ଅଟନ୍ତି। ଆଉ ତାହାଙ୍କର 1000 ବର୍ଷର ଶାନ୍ତିର ରାଜ୍ୟ ଆସୁଛି ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ। ଆଉ ସେହି ରାଜ୍ୟ ଆପଣମାନଙ୍କୁ ମୋତେ ଅପେକ୍ଷା କରିଛି। ପ୍ରଭୁଙ୍କ ନାମର ପ୍ରଶଂସା ହେଉ। ଶାନ୍ତି କେବଳ ଯୀଶୁ ହିଁ ଦିଅନ୍ତି, ଆଉ ସେ କହୁଛନ୍ତି ମୋ ନିଜର ଶାନ୍ତି ମୁଁ ତୁମମାନଙ୍କୁ ଦାନ କରି ଯାଉଛି। ଜଗତ ଯେପରି ଦାନ କରେ ସେପରି ନୁହେଁ, ଜଗତର ଶାନ୍ତି କ୍ଷଣିକ ଶାନ୍ତି ଅଟେ। ଘର ଟିକେ ବାନ୍ଧିଦେବେ, ଆଉ ସେ ସମୟରେ ଆମେ କହୁ ଯେ ଟିକେ ଶାନ୍ତି ଲାଗିଲା, କାମ ସରିଗଲା। ମାତ୍ର କିଛି ଦିନ ପରେ ସେ ଶାନ୍ତି ନଥାଏ। ଅନେକ ମଦ ପିଇ କୁହନ୍ତି ନାଇଁ ମୋତେ ଏବେ ଶାନ୍ତି ଲାଗିଲା, କିନ୍ତୁ ପରେ ଗଣ୍ଡଗୋଳ ହେଇ ଯେତେବେଳେ ସେମାନଙ୍କର ଖଣ୍ଡିଆ ଖାବରା ହେଇଯାଆନ୍ତି, ଯେତେବେଳେ ନିଶା କମିଯାଏ ଶାନ୍ତି ଲାଗେ ନାହିଁ, ସେତେବେଳକୁ ଅଶାନ୍ତି ବଢ଼ିଯାଏ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଶାନ୍ତିର ରାଜକୁମାର ଅଟନ୍ତି, ଆଉ ତାହାଙ୍କ ବିନା ମନୁଷ୍ୟ ଶାନ୍ତି ପାଇବା ଅସମ୍ଭବ ଅଟେ, ଶାନ୍ତି ପାଇବା ଅସମ୍ଭବ ଅଟେ। ମୁଁ ଆପଣମାନଙ୍କ ନିକଟରେ ଆଉ ଏକ ବାକ୍ୟ ପଢ଼ିଦେବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଏଫିସିଓ ପୁସ୍ତକ 2 ଆସିବେ। ଏଫିସିଓ ପୁସ୍ତକ 2:14 ଲେଖାଯାଏ, କାରଣ ସେ ତ ଆମ୍ଭମାନଙ୍କ ଶାନ୍ତି। କିଏ ଆମ୍ଭମାନଙ୍କ ଶାନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସିଏ ଆମର ଶାନ୍ତି, ଆଉ ତାହାଙ୍କ ବିନା ଆମେ ଶାନ୍ତି ପାଇବା ଅସମ୍ଭବ ଅଟେ, ଅସମ୍ଭବ ଅଟେ। ଏହା ବାକ୍ୟ ଆମମାନଙ୍କୁ କହେ ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଯଦି ଆମେ ଶାନ୍ତିରେ ଜୀବନଯାପନ କରିବା ପାଇଁ ଚାହୁଁଛୁ, ପରିବାରରେ ଆମେ ଶାନ୍ତିରେ ରହିବା ପାଇଁ ଚାହୁଁଛୁ, ବ୍ୟକ୍ତିଗତ ଜୀବନରେ ଆମେ ଶାନ୍ତିକୁ ଉପଭୋଗ କରିବା ପାଇଁ ଚାହୁଁଛୁ, ଆମକୁ ଯୀଶୁ ଦରକାର। ଯୀଶୁଙ୍କ ବିନା ଆମେ ଶାନ୍ତି ପାଇପାରିବା ନାହିଁ। ଯଦି ଆପଣମାନେ ଯିଶାୟ ପୁସ୍ତକକୁ ଆସିବେ, ଯିଶାୟ ପୁସ୍ତକ ଆପଣମାନେ 26 ଆସିବେ, ଯିଶାୟ ପୁସ୍ତକ 26, ମୁଁ ଆପଣମାନଙ୍କ ନିମନ୍ତେ 3 ପଢ଼ିବା ପାଇଁ ଚାହେଁ। ଯିଶାୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 26:3, ଏଠାରେ ପ୍ରକାର ଲେଖାଯାଏ, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ। ପ୍ରଭୁଙ୍କ ନାମର ଗୌରବ ହେଉ। ସମ୍ପୂର୍ଣ୍ଣ ଶାନ୍ତି କେବଳ ପରମେଶ୍ୱର ଦିଅନ୍ତି, ଆଉ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସେ ଆମମାନଙ୍କୁ ଦିଅନ୍ତି। ଯୀଶୁଙ୍କ ବିନା ଶାନ୍ତି ଅସମ୍ଭବ ଅଟେ। ତଳକୁ ଲେଖାଯାଏ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ଆମେ ପ୍ରଭୁଙ୍କୁ ନିର୍ଭର କରିବାରୁ, ଯୀଶୁଙ୍କୁ ନିଜ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରିବାରୁ, ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବାରୁ ଆମ୍ଭେମାନେ ସେ ସମ୍ପୂର୍ଣ୍ଣ ଶାନ୍ତିକୁ ପାଇଛୁ। ଏହି ଅଶାନ୍ତ ଜଗତରେ ଆମେ ଅଳ୍ପ କିଛି ଟଙ୍କା ଉପାର୍ଜନ କରି ସନ୍ତୁଷ୍ଟ ହେବାର କାରଣ କ'ଣ? କାରଣ ଯୀଶୁ ସେହି ସବୁ କାରଣର ଏକମାତ୍ର ମଧ୍ୟସ୍ଥ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ତାହାଙ୍କୁ ପାଇବାରୁ, ଆମେ ତାହାଙ୍କୁ ବିଶ୍ୱାସ କରିବାରୁ, ସେ ଆମ ଅନ୍ତରରେ କାର୍ଯ୍ୟ ସାଧନ କରିବାରୁ, ସେ ଆମ ସହିତ ରହି ସେହି ସବୁ ବିଷୟରେ ସେ ଆମକୁ ସମ୍ଭାଳିଛନ୍ତି। ଆଉ ଯୀଶୁଙ୍କ ବିନା ଶାନ୍ତି ଅସମ୍ଭବ ଅଟେ। ଯୀଶୁଙ୍କ ବିନା ପରିତ୍ରାଣ ଅସମ୍ଭବ ଅଟେ। ଯୀଶୁଙ୍କ ବିନା ଆମେ ସ୍ୱର୍ଗକୁ ଯିବା ଅସମ୍ଭବ ଅଟେ। ଯୀଶୁଙ୍କ ବିନା ଗୋଟେ ବ୍ୟକ୍ତିଗତ ଜୀବନରେ, ପରିବାରରେ, ଖ୍ରୀଷ୍ଟିଆନ ଜୀବନରେ ଫଳବନ୍ତ ଜୀବନ ଅସମ୍ଭବ ଅଟେ। ଯୀଶୁଙ୍କ ବିନା ପ୍ରାର୍ଥନାର ଉତ୍ତର ଆସିବା ଅସମ୍ଭବ ଅଟେ, ଆଉ ଯୀଶୁଙ୍କ ବିନା ଶାନ୍ତି ପାଇବା ଅସମ୍ଭବ ଅଟେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏହି 5 ବିଷୟ
आम मन रखा प्रभु को आम प्रथम स्थान देवा गौरव देवा आम प्रतिदिन बचुवा प्रभु आम समस्त को अनुग्रह करतु प्रभु ये वाक्य प्रत्येक को प्रचुर भाव आशीर्वाद करूँ।